ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳର ସବୁ କାମ ସରୁ ସରୁ ସମୟ ପାଖାପାଖି 10ଟା ହେଇଗଲାଣି। ତ ଏଇଠି ମୁଁ ଖାଇସାରିଲା ପରେ ସାନ ଝିଅ ସବୁଦିନ ଜଗିକି ବସିଥିବ ମୋ ଗିନା ଚାମଚ ନେଇ। ଯେଉଁ ଦହି ଲାଗିଥାଏ, ସେ ତାକୁ ଖାଇବାକୁ ବହୁତ ଭଲ ପାଏ। ତାକୁ ଦହି ବହୁତ ପସନ୍ଦ। ୟା ଭିତରେ ପିହୁ ତାର ସବୁ କାମ ସାରିକି ଏଠି ତାର ପାଠ ପଢ଼ିବାରେ ବସି ପଡ଼ିଛି। ପାଠ ପଢ଼ି ସାରିଲା ପରେ ଏଠି ଦି ଭଉଣୀ ଯାକ ଟିଭି ଲଗେଇ ଦେଇକି ତାଙ୍କର ଖେଳରେ ଲାଗିଛନ୍ତି। ଆଉ ପିହୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ତକିଆରେ ଘର କରିଛି। ତାକୁ ଦେଖିକି ତ ଆମ ପିଲାବେଳ କଥା ମନେ ପଡ଼ିଗଲା। କୋଉମାନେ ଏମିତି ଘର ବନେଇ ଖେଳୁଥିଲେ, ନିହାତି କମେଣ୍ଟ କରିବେ। ଯେହେତୁ ଗୁରୁବାର ଥିଲା, ତ ମୁଁ ଆଜି ବନେଇଛି ଖେଚିଡ଼ି, ତା ସହିତ ଏଠି ଘାଣ୍ଟ ତରକାରୀ ଆଉ ଲେମ୍ବୁ ଲଙ୍କା ଟିକେ ପାଗ ହେଇଗଲେ ଆଉ ବା କ'ଣ ଦରକାର? ବହୁତ ଟେଷ୍ଟି ଲାଗୁଥିଲା। ସମସ୍ତେ ଖାଇସାରିଲା ପରେ ମୁଁ ବି ଏଠି ବସିଗଲି ଖାଇବା ପାଇଁ। ତା ଭିତରେ ଦି ଭଉଣୀ ଯାକଙ୍କର ପୁଣି ପାଣ୍ଡା ଗାଡ଼ିରେ ଖେଳ ଷ୍ଟାର୍ଟ ହେଇଯାଇଛି। ଆଉ ସନ୍ଧ୍ୟାବେଳେ ଟିକେ ଗଜା ମୁଗ ଖାଇଥିଲୁ। ଆଉ ରାତିରେ ବନେଇଥିଲି ମୁଁ ଫୁଲକୋବି ଆଳୁର ଭଜା, ତା ସହିତ ରୁଟି। ତ ଏଇଠି ସମସ୍ତଙ୍କ ପାଇଁ ଖାଇବା ବାଢ଼ିଦେଲି। ତ ସାନ ଝିଅ ବି ଏଠି ଗୋଟେ ଚେୟାର ପକେଇ ବସି ପଡ଼ିଛି ସମସ୍ତଙ୍କ ସହିତ ଖାଇବା ପାଇଁ। ଭିଡ଼ିଓ ଯଦି ଭଲ ଲାଗିଛି, ନିହାତି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।